ସବୁବେଳେ ନିଜ ଗଢି ତୁଳିବାକୁ ପଡିବ। ତୁମ କ୍ଲାସ ଜଣେ ପ୍ରଥମ ହଉଛି, ଜଣେ ଶେଷରେ ଅଛି, ସିଏ କଣ ଯିଏ ପ୍ରଥମ ହଉଛି ତାକୁ କଣ ଅଧିକ ସମୟ ମିଳୁଛି? ସକାଳ ସୂର୍ଯ୍ୟୋଦୟରୁ ସକାଳ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ, ନେକ୍ସଟ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ସମୟ ମିଳୁଛି, ହଁ କି ନାହିଁ? ସନରାଇଜ ନେକ୍ସଟ ଆଜି ସନରାଇଜ ହେଲା, ଆଜିର ସୂର୍ଯ୍ୟୋଦୟ କାଲିର ସୂର୍ଯ୍ୟୋଦୟ ପ୍ରାୟ 24 ଘଣ୍ଟା ସମସ୍ତଙ୍କୁ ସମାନ ସମୟ ମିଳୁଛି। ମତେ ଦୁନିଆ ସାରା ଯେତେ ଲୋକ ଅଛନ୍ତି, କିନ୍ତୁ ଜଣେ କ୍ଲାସରେ ପ୍ରଥମ ହଉଛି ଆଉ ଜଣେ କ୍ଲାସରେ ଶେଷ ହଉଛି। କାରଣ ଏଇ 24 ଘଣ୍ଟାକୁ କିଏ କୋଉ ଭଳିଆ ବିନିଯୋଗ କଲା, କିଏ କୋଉ ଭଳିଆ ତାକୁ ବ୍ୟବହାର କଲା, ତା ଉପରେ ଡିପେଣ୍ଡ କରୁଛି। ସମୟଟା ବି ଆମ ପାଇଁ ଗୋଟେ ରିସୋର୍ସ। ସମୟଟାକୁ ଯଦି ତମେ ତମେ ଯଦି ସମୟକୁ ମାରିଦବ, ସମୟ ତମକୁ ମାରିଦବ। ବୁଝିପାରିଲ? ତମେ ଯଦି ସମୟ ମାରିଦବ, if you kill the time will kill you। ପିଲାମାନେ ବୁଝିପାରୁଛ? never kill the time। ସମୟ ପ୍ରତ୍ୟେକ ମୁହୂର୍ତ୍ତ ଇମ୍ପୋର୍ଟାଣ୍ଟ। କୋଉ ମୁହୂର୍ତ୍ତରେ କାହାର ଜୀବନ ପଳେଇବ କି ଜାଣିଛନ୍ତି? ଆଜି ମୁଁ ଏଠି ଆଇଛି, ଦେଖନ୍ତୁ ସ୍ୱାମୀ ବିବେକାନନ୍ଦ 36 ବର୍ଷରେ 32 ବର୍ଷ କେତେ ବର୍ଷ ମନେ ପଡୁନାହିଁ, 32 ଆଉ 36 ରେ ସେ ତାଙ୍କ ପୁରା ଏ ସଂସାରରୁ ପଳେଇଥିଲେ। 39 ସାର୍ ମୁଁ 39 ଦେଖନ୍ତୁ 39 ଇୟର୍ସ ରେ ସେ ପୁରାପୁରି ତାଙ୍କର ଇଏ ଦେହ ତ୍ୟାଗ କରିଥିଲେ। ସେ ଯୋଉ ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଛି ସେଟା କାହା କଣ୍ଟ୍ରୋଲରେ ଅଛି? କାଳ ମହାକାଳ କଣ୍ଟ୍ରୋଲରେ ଅଛି, ଭଗବାନଙ୍କ କଣ୍ଟ୍ରୋଲ ଅଛି। ଯଦି ଆମ ନିଶ୍ୱାସ ଆଜି ବନ୍ଦ ହେଇଗଲା, ଆମେ କଣ କିଛି କରିପାରିବା ଜୀବନରେ? ଯେତେ ଆଶା, ମୁଁ ଟାଟା ସଫାରି କିଣିକି ବୁଲିବି, ମୁଁ ପୁରା ସ୍ପ୍ଲିଟ୍ ଏସି ଲଗେଇଦେବି, ପୁରା ଏନ୍ଜୟ କରି ବ୍ୟାଙ୍କକ୍ ବୁଲିବି, ଏସବୁ ସବୁ ଈଶ୍ୱରଙ୍କ ହାତରେ ଅଛି। ତେଣୁ ଆମେ ପୁରା ସମସ୍ତେ ସମର୍ପଣ ହେଇଯିବା ଈଶ୍ୱରଙ୍କ ପ୍ରତି, ଆଉ ପ୍ରତ୍ୟେକ ସମୟକୁ ପ୍ରପରଲି ୟୁଜ୍ କରିବା। ଆଉ ତାକୁ ତା ଭିତରୁ ଆମେ ଯେବେଳେ ସମୁଦ୍ର ମନ୍ଥନ ହଉଥିଲା, ସମୁଦ୍ର ମନ୍ଥନ ଜାଣିଛ ପିଲାମାନେ? ସମୁଦ୍ର ମନ୍ଥନ ହଉଥିଲା, ସେଇଭଳିଆ ସମୟଟାକୁ ମନ୍ଥନ କରିବା। ପ୍ରତ୍ୟେକ ଟାଇମ୍ ଦେଖିବେ, ଆପଣ ଦେଖନ୍ତୁ ଟାଇମ୍ ଚେକ୍ କରନ୍ତୁ। ସକାଳେ କେତେବେଳେ ଉଠିଲେ? ଯୋଉମାନେ 4ଟାରେ ଉଠିବେ ସେମାନେ ଅଧିକ ସମୟ ପାଇବେ, କାରଣ 2 ଘଣ୍ଟା ପଢିବେ, ତାପରେ ଉଠିକି ଗାଧେଇକି ସ୍କୁଲ ଆସିବେ। ଯୋଉମାନେ 6ଟା ଉଠିଲେ ସିଧା ମୁହଁ ଧୋଇବେନି, ଖାଲି ମୁହଁ ପାଣି ମାରିଦେଇ ପଳେଇ ଆସିବେ। ତେଣୁ କିଏ ଆଡଭାନ୍ଟେଜ କିଏ ରହିଲେ? 4ଟା ଉଠିଲେ ଅଧିକ ଆଡଭାନ୍ଟେଜ ପାଇବ। ବୁଝିଲ? ତେଣୁ ପିଲାମାନେ ମୁଁ କହୁଛି ଆମେ କେମିତି କଲେକ୍ଟ କରିବା, କେମିତି ତହସିଲଦାର ବା ଭିଡ଼ିଓ କେମିତି ହେବା, ସେଇପରେ ମୁଁ କହୁଛି। ତେଣୁ ଦେଖନ୍ତୁ ଏଠି ଯୋଉ ଆମର ସିଷ୍ଟମ ଯୋଉ ଅଛି, ଆମର ସରକାର ଅଛି, ସେଥିରେ ହେଲା, ସେଥିରେ ଅଲଗା ଅଲଗା ପୋଷ୍ଟ ଅଛି।